ଗୁଡ଼୍ ଇଭିନିଂ ପିଲାମାନେ। ଆଜି ଆମେ ରୂଢ଼ି ପ୍ରୟୋଗ ବିଷୟରେ ପଢ଼ିବା। ରୂଢ଼ି କାହାକୁ କୁହାଯାଏ, ପ୍ରଥମେ ଜାଣିବା। ସଂଜ୍ଞା: କୌଣସି ବାକ୍ୟାଂଶ ବା ବାକ୍ୟରେ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ରୂଢ଼ି ପ୍ରୟୋଗ କୁହାଯାଏ। ବୁଝିହେଲା? ରୂଢ଼ି ପ୍ରୟୋଗ କାହାକୁ କୁହାଯାଏ? ଆର କେତେ ପ୍ରକାର ରୂଢ଼ି ରହିଛି? ରୂଢ଼ି କେତେ ପ୍ରକାର ରହିଛି? ତିନି ପ୍ରକାର ରୂଢ଼ି ରହିଛି। କ୍ରିୟାଯୁକ୍ତ ରୂଢ଼ି, କ୍ରିୟାପଦ ଥାଏ। ବୁଝିହେଉଛି? କ୍ରିୟାଯୁକ୍ତ ରୂଢ଼ି ମାନେ କ'ଣ? କ୍ରିୟାପଦ ଥାଏ। କ୍ରିୟାହୀନ ରୂଢ଼ି ମାନେ କ'ଣ? କ୍ରିୟାପଦ ନଥାଏ। ତୁଳନାତ୍ମକ ରୂଢ଼ି ମାନେ କ'ଣ ନା ତୁଳନା କରାଯାଇଥାଏ। ବୁଝିହେଲା? ତାହେଲେ ରୂଢ଼ି କେତେ ପ୍ରକାର? ରୂଢ଼ି ହେଲା ତିନି ପ୍ରକାର: କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି। ତାପରେ ପ୍ରଥମେ ଆମେ ଜାଣିବା କ୍ରିୟାଯୁକ୍ତ ରୂଢ଼ି କ'ଣ। ଉଦାହରଣ ଏଠି ଦେଖିବା, ଆମର କିଛି ଉଦାହରଣ ରହିଛି। ଅନ୍ଧାରକୁ ଟେକା ପକାଇବା, ତାମାନେ କ'ଣ? ଅନୁମାନ କରି କହିବା। ଅନୁମାନ କରି କହିବା। ବହୁତ ବଢ଼ିଆ, ଠିକ୍ ଅଛି। ଅହନ୍ତା ରଖିବା, ତାମାନେ କ'ଣ? ରାଗ ରଖିବା। ରାଗ ରଖିବା ବା ପ୍ରତିହିଂସା କରିବା। ବୁଝିହେଲା? ଆଖି ରଖିବା। ଲକ୍ଷ୍ୟ ରଖିବା। ଆଖି ରଖିବା ମାନେ ଲକ୍ଷ୍ୟ ରଖିବା। ବହୁତ ବଢ଼ିଆ, ଠିକ୍ ଅଛି। ଆଖି ବୁଜିବା। ମରିଯିବା। ଉଷୁନା ଧାନ ଗଜା ହେବା। ଅସମ୍ଭବକୁ ସମ୍ଭବ କରିବା। ଭେରି ଗୁଡ଼୍। କପାଳ ଫାଟିବା। କପାଳ। ସର୍ବନାଶ ହେବା। କଟା ଘାରେ ଚୂନ ଦେବା। ଯନ୍ତ୍ରଣା ଦେବା। କୁହୁଡ଼ି ପହଁରିବା, ବୃଥା ପରିଶ୍ରମ। ବୁଝିହେଲା? କୁହୁଡ଼ି ପହଁରିବା ମାନେ ବୃଥା ପରିଶ୍ରମ। ଗୋଡ଼ ହାତ ଧରିବା। ନେହୁରା ହେବା। ଚଳୁ କରିଦେବା। ସବୁ ଶେଷ କରିଦେବା। ଚାଲିଲା ଶଗଡ଼ରେ ହାତ ଦେବା। ଅତି ଦୁଷ୍ଟ। ଅତି ଦୁଷ୍ଟାମି, ଅତି ଦୁଷ୍ଟ। ବହୁତ ବଢ଼ିଆ। ଚିତା କାଟିବା। ଠକିବା। ଛାତି ପଥର କରିବା। ସହିଯିବା। ଛେନାରୁ ଚୋପା ଛଡ଼ାଇବା। ବୃଥା ରସ କାଢ଼ିବା। ବହୁତ ବଢ଼ିଆ, ଠିକ୍ ଅଛି। ତିଳକୁ ତାଳ କରିବା। ଛୋଟ କଥାକୁ ବଡ଼ କରି କହିବା। ନା ପକାଇବା କ'ଣ ହେବ? ଦୁର୍ନାମ ଆଣିବା। ନା ପକାଇବା ମାନେ ଦୁର୍ନାମ। ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ନା ପକାଇବା, ନା କରିବା, ନା ରଖିବା, ଟିକେ ଟିକେ ପାର୍ଥକ୍ୟ ରହିଛି। ସେଥିପାଇଁ ତୁମେ ଆକୁ ଭଲ ଭାବରେ ପଢ଼ିବ। ନା ପକାଇବା ଦୁର୍ନାମ ଆଣିବା, ନା କରିବା ସୁନାମ ଅର୍ଜନ କରିବା, ଆଉ ନା ରଖିବା ଯଶ ରଖିବା। ତାପରେ ଦେଖ, ଆହୁରି କିଛି ରହିଛି।